ଯେଉଁଥିରେ ଆମେ ଚିଜ୍ ସ୍ଲାଇସ୍ କରିଥାଉ ଛୋଟ ଛୋଟ ଆମର ଆସିଥାଏ ଚୋପା ଛଡ଼େଇବା ପାଇଁକି ଯେଉଁ ଚିଜ୍ ସ୍ଲାଇସର୍ ଗୁଡ଼ାକ ସେଇଥିରେ ଆମେ ଚୋପାକୁ ଛଡ଼େଇ ନେବା ଆପଣ ଚାହିଁଲେ ଆକୁ ଛୁରୀରେ ଅଥବା ପନିକିରେ ବି ଛଡ଼େଇ ପାରିବେ ଏଇପଟେ ବିଟ୍ରୁଟ୍ର ଛଡ଼େଇ ନେବା ଚୋପାକୁ ଆଉ ଏଥିରେ ତାକୁ ସ୍ଲାଇସ୍ କରିବା ଆମେ ଆକୁ କରିଲା ବେଳକୁ ଆପଣ କେଉଁ ବି ସ୍ଲାଇସର୍ ଟିକେ ବଡ଼ ଅଥବା ଛୋଟ ୟୁଜ୍ କରିପାରିବେ ତିନୋଟି ଯାକ ବିଟ୍କୁ ମୁଁ କରିକି ନେଇ ଆସିଛି ଆଉ ଏଇଟାକୁ ମୁଁ

ତା ସାଙ୍ଗରେ ହେଙ୍ଗୁ ଚୁଟକିଏ ତିନିଟା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟାଇ ରଖିଛି କଞ୍ଚା ଲଙ୍କାକୁ ତାକୁ ବି ଏଥିରେ ମିଶାଇ ନେବା ସବୁ ଜିନିଷ ଟିକିଏ ଫୁଟିଲା ପରେ ଏଥିରେ ଆମେ ମିକ୍ସ କରିବା ଅଦାକୁ ଗୋଟିଏ ଇଞ୍ଚ ପିସ୍ ଅଦାକୁ ମୁଁ କରିକି ରଖିଥିଲି ସେଇଟାକୁ ମୁଁ ଏଥିରେ ମିଶାଇ ନେଇଛି ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ ରଖିବେ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ସବୁ ସାମଗ୍ରୀକୁ ମିଶାଇ ନେବା ବେଶି ଆକୁ ଜମାରୁ କୁକ୍ କରିବାନି ମାତ୍ର ପାଞ୍ଚ ଛଅ ସେକେଣ୍ଡ ପର୍ଯ୍ୟନ୍ତ ତାପରେ ଏଥିରେ ବିଟ୍କୁ ମିକ୍ସ କରିବା ଆପଣ ଦେଖିପାରୁଥିବେ ମୁଁ ଦୁଇଟା ଚିଜ୍ ସ୍ଲାଇସରକୁ କରିକି ନେଇଛି କିଛିଟା ଛୋଟ ବିଟ୍ର ଖଣ୍ଡ ଆଉ କିଛିଟା ବଡ଼ ବିଟ୍ର ଖଣ୍ଡ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା ସବୁ ସାମଗ୍ରୀକୁ ଗୋଟେ ଥର ଭଲରେ ଗୋଳେଇ ନେବା ଏଥିରେ ଆଉ କିଛି ପକାଇବା ଦରକାର ନାହିଁ ମସଲା ନା ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ କିଛି ପକାଇବା ଦରକାର ନାହିଁ ପ୍ରଥମରୁ ଆମେ ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛେ बर्तमान पैन को कवर कर ना आठ रु दस मिनिट पर्यंत स्लो फ्लेम दश मिनिटारि बीट को चेक कर पांच मिनिट पर मझीरे मुझे मौ गोटे थर को गोलि कारण तले कि बीटा पोजे से आप देखिपे बीटा कुक एम कुसारे आपको छोट छोट कर तो जल्दी कुक हो दश मिनिट ही लगेगा ला, बर्तमान आम फ्लेम को बंद करदे को दबा বিট্র যে ভজাটা কেমন ভাজিলে বর্তমানে এইটা থাকে রুম টেম্পরেচর আসলাম আমার নেক্সট প্রোসেস আমি আর গরম লাগে এখন বিলকুল আপনার ইউজ করবে বর্তমানে এতে চারি পাঁচ টেবল স্পুন দহি আমি আড করা এটা হচ্ছে ফ্রেশ দহি বিট্রুটটা গরম লাগে আপনার যদি দহি পকাই তাহলে দইটা ছিডিয আ বিট্র চটনিটা টেস্টে ভাল লাগবে নি সেপি কমপ্লিট থাকে সে দিকে মিক্স করা ଆଉ ସବୁ ସାମଗ୍ରୀକୁ ଗୋଟେ ଥରେ ମିଶାଇ ନେବା ଆଉ ଯେତିକି ଦରକାର ଏଥିରେ ଆମେ ଲୁଣ ପକାଇବା ବିଟ୍ରୁଟ୍ ଟା ବହୁତ ହେଲ୍ଦି ଆଉ ଏଇ ଯୋଉ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇଲି ଏଇଟା ବନେଇବା ପାଇଁ ବହୁତ ସହଜ ଏଇଟାକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ କାରଣ ଏଥିରେ ପିଆଜ ରସୁଣର ୟୁଜ୍ ହେଇନାହିଁ

যাদ্বারা কি ভিডিও অপলোড করি তা আপনার পাখে নোটিফিকেসন রূপে পৌঁছব